ସରକାରୀ ତ୍ରୁଟିରୁ ଗାଁ ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା। ଥାନା, କୋର୍ଟ, ଜମି ବିକ୍ରି ପାଇଁ ନିଜ ସଦର ମହକୁମାରେ ନା ନାହିଁ, ଅନ୍ୟ ସଦର ମହକୁମା ଉପରେ ନିର୍ଭର କରିବାକୁ ପଡ଼ୁଛି। ଆମେ କହୁଛୁ ଅନୁଗୁଳ ଜିଲ୍ଲା ସିନ୍ଦୁରପାଳ ଗ୍ରାମବାସୀଙ୍କ କଥା। ଛେଣ୍ଡିପଦା ବ୍ଲକ ପାଟକୁମୁଣ୍ଡା ପଞ୍ଚାୟତର ସିନ୍ଦୁରପାଳ ଗାଁ, ଯାହାର ଭୌଗୋଳିକ ଅବସ୍ଥିତିକୁ ନେଇ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁଟି ଅନୁଗୁଳ ଏବଂ ଦେବଗଡ଼ ଜିଲ୍ଲା ସୀମାନ୍ତରେ ରହିଛି। ଏମାନଙ୍କର ଥାନା ହେଉଛି ରେଙ୍ଗାଳି ଡ୍ୟାମ୍ ସାଇଟ୍, ଯେଉଁଠିକି ଯିବାକୁ ହେଲେ 35 କିଲୋମିଟର ଦୂର ଯିବାକୁ ପଡ଼ୁଛି। ତହସିଲ କାମ ପାଇଁ ଛେଣ୍ଡିପଦା ତହସିଲ, ଜମି କିଣାବିକା ପାଇଁ ତାଳଚେର ତହସିଲ ଯିବାକୁ ପଡ଼ୁଛି। ସେହିପରି କୋର୍ଟ କାର୍ଯ୍ୟ ଏବଂ ଶବ ବ୍ୟବଚ୍ଛେଦ ପାଇଁ ଯିବାକୁ ହେଲେ ନିଜ ସଦର ମହକୁମା ଛେଣ୍ଡିପଦା ଅତିକ୍ରମ କରି 60 କିଲୋମିଟର ଗଲେ ତାଳଚେର କାର୍ଯ୍ୟାଳୟରେ କାମ ହୁଏ। କୁବୁଲା କରିଦେଇଛି ତାଳଚେର, ମାନେ ପଟା ପାଉଛି ଛେଣ୍ଡିପଦା। ଏଇଟା କେଉଁ ପ୍ରକାର ସୁବିଧା? ଆଜ୍ଞା, ଗୋଟେ ଜାଗାରେ ସେମାନେ କହିଲେ ଆମେ ଜମିବାଡ଼ି କିଣା ବିକାରେ ଟିକେ କହିତେ, ସେ ସେ ବି ଅସୁବିଧାରେ ପଡ଼ିଛୁ, ପୁରା ଅଚଳ ଅବସ୍ଥାରେ ପଡ଼ିଛୁ। ଏଠି କେହି କୌଣସି ସରକାର ନାହିଁ, କେହି ନାହିଁ, ଖାଲି ଇଲେକ୍ସନ୍ ଟାଇମ୍ରେ ଯାହା ପହଞ୍ଚିବ ସରକାର, ଆଉ ତାପରେ କୌଣସି ସରକାର ଦେଖା ନାହିଁ। ମୁଁ ତ ଆସୁନି ସେ ଜାଗାକୁ। ଆଉ ଥାନା ଆମର ରେଙ୍ଗାଳି ଡ୍ୟାମ୍ ସାଇଟ୍, ଆଉ କୋର୍ଟର ତାଳଚେର, ତାଳଚେର 50 କିଲୋମିଟର ହେବ, ଆଉ ରେଙ୍ଗାଳି ଡ୍ୟାମ୍ ସାଇଟ୍ ଥାନା ହେବ 35 କିଲୋମିଟର। ଗାଡ଼ି ମୋଟର ଭଡ଼ାଟିଆ କରି ଯାଆନ୍ତୁ, ନହେଲେ ବସ୍ରେ ଟାଇମ୍ ହେଲେ ବସ୍ରେ ଯାଏ। ପାନୀୟ ଜଳ ବର୍ତ୍ତମାନ ପାଇପ୍ ପଡ଼ିଛି, ପାନୀୟ ଜଳ ଯୋଗାଣ କୌଣସି ଗାଁକୁ ହେଇନି। ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। କେବଳ ଏଠି ସୀମା ସମସ୍ୟା ନୁହେଁ, ଏ ଗାଁରେ ମୌଳିକ ସୁବିଧା ବି ଅପହଞ୍ଚ। ପାଣି ପାଇଁ ଟିକିରା ନଦୀ ଉପରେ ନିର୍ଭରଶୀଳ। ସରକାରଙ୍କ ପକ୍ଷରୁ ବସୁଧା ଯୋଜନାରେ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନାଁରେ ଘରେ ଘରେ 8 ମାସ ହେବ ପାଣି ପାଇପ୍ ଏବଂ ଟ୍ୟାପ୍ ଲଗାଯାଇଛି, ହେଲେ ଆଜି ପର୍ଯ୍ୟନ୍ତ ପାଣି ନାହିଁ। ସେହିପରି ଗାଁରେ ଥିବା ଏଲ୍ଆଇ ପଏଣ୍ଟ ଆରମ୍ଭରୁ ଚାଷ ଜମିକୁ ପାଣି ନାହିଁ। ଆଗରୁ ଶିକ୍ଷା ଡିପାର୍ଟମେଣ୍ଟଟା ଥିଲା କଣିହାଁ ବ୍ଲକ ଅଣ୍ଡରରେ, ଆଉ ଡେଭଲପମେଣ୍ଟ ସେକ୍ସନ୍ ଥିଲା ଛେଣ୍ଡିପଦା ବ୍ଲକ ଅଧୀନସ୍ଥରେ, ତେଣୁ ଏପର୍ଯ୍ୟନ୍ତ ଏଇ ପ୍ରକାର ସମସ୍ୟା ଆମ ଗାଁରେ ଅଛି। ଆଉ ଏହିପରି ଯଥା କଥା କିରି ଚାଲିଛି, ପୁରା ଭଲରେ ନୁହେଁ କିମ୍ବା ପୁରା ମନ୍ଦରେ ବି ନୁହେଁ, କିନ୍ତୁ କିଛି କିଛି ଚାଲିଛି। ଆଉ ଆମର ଥାନା ରେଙ୍ଗାଳି ଜମିବାରି କିଣା ବିକା ହେଉଛି, ଆଉ କୁଟ ରହିଲା ଯେଉଁ ତାଳଚେରେ, ହଁ, ଆଉ ବ୍ଲକ ରହିଲା ଛେଣ୍ଡିପଦା। ଏ ବହୁତ ହଇରାଣରେ, କେତେବେଳେ ବସ୍ ପାଇବୁ? କାରେ ତାହେଲେ ମୋଟରସାଇକେଲ ଆସିଲେ ତ କାରେ ଅଛି ବୋଲେ ଯିବ, ନହେଲେ ସେ ବି ଚାଲି ଚାଲି ହଇରାଣ ଠକିବ। ଆଉ ପାଣି ବର୍ଷା ହେଲା ନା ପାଇପ୍ ଦେଇଛି, ଆଉ ପାଣି ସୁବିଧା କିଛି ନାହିଁ। ଆମେ ନଦୀରୁ ଏକୁ ହେକୁ ଆଣିକିରି ଚଳୁଛୁ ଏଇ ଅସୁବିଧାର। ରାସ୍ତା ମିଶା ଭଲ ସଫା ନାହିଁ। 140 ପରିବାର ନିଜର ସମସ୍ୟା ନେଇ ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାଖରେ ଦୌଡ଼ି ଦୌଡ଼ି ହୋଇପଡ଼ିଛନ୍ତି ନୟାନ୍ତ। କେବେ ମିଳିବ ସିନ୍ଦୁରପାଳ ଗାଁକୁ ନ୍ୟାୟ, ତାକୁ ହିଁ ଅପେକ୍ଷା। ଅନୁଗୁଳ ଛେଣ୍ଡିପଦାରୁ ବାଗିର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।